ନମସ୍କାର ବନ୍ଧୁଗଣ, ମୁଁ ସନ୍ଦୀପ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ହୁଏତ ମନେ ଥିବ ଯେ ଗତ ସୋମବାର ଦିନ ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି ଏବଂ ଯୋଉଥିରେ ମୁଁ ମୋର ନିଜ ୟୁଟ୍ୟୁବ ଚ୍ୟାନେଲ ମତ ମତାନ୍ତର ଆରମ୍ଭ କରିବା କଥା ଘୋଷଣା କରିଥିଲି। କିନ୍ତୁ ଘୋଷଣା କଲା ପରେ ପରବର୍ତ୍ତୀ ସମୟରେ ଅନେକ ବନ୍ଧୁ ଏବଂ ମୋର ଶୁଭେଚ୍ଛୁ ତଥା କିଛି ବୈଷୟିକ ଜ୍ଞାନ ଥିବା ବନ୍ଧୁ, ସେମାନଙ୍କ ପରାମର୍ଶ ଅନୁଯାୟୀ ହୃଦବୋଧ ହେଲା ଯେ ସେ ନାଁଟି ପରିବର୍ତ୍ତନ କରିବା ଆବଶ୍ୟକ ପଡୁଛି ଏବଂ ସେଇ ଅନୁସାରେ, ତାଙ୍କରି ପରାମର୍ଶ ଅନୁସାରେ ୟୁଟ୍ୟୁବ ଚ୍ୟାନେଲର ନାଁ ମତ ମତାନ୍ତର ସ୍ଥାନରେ ଦ ସନ୍ଦୀପ ସାହୁ ଶୋ ରଖିବା ପାଇଁ ନିଷ୍ପତ୍ତି କଲି ଏବଂ ସେଇ ନୂଆ ନାଁକୁ ନେଇକିରି ଗୋଟେ ମୋର ବନ୍ଧୁ କମଳାକାନ୍ତ ରଥ, ସେ ଗୋଟେ ନୂଆ ଲୋଗୋ ମଧ୍ୟ ତିଆରି କଲେ। ଆଜି ସେ ଲୋଗୋକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ, ଉନ୍ମୋଚନ କରିବେ ମୋର ସାମ୍ବାଦିକତା ଜୀବନର ଗୁରୁ, ମୋର ପଥ ପ୍ରଦର୍ଶକ ଏବଂ ଓଡ଼ିଶାରେ ଟେଲିଭିଜନ ଜର୍ଣ୍ଣାଲିଜମର ଆଦ୍ୟ ପ୍ରମୁଖ ସାମ୍ବାଦିକ ଶ୍ରୀଯୁକ୍ତ ସମ୍ପଦ ମହାପାତ୍ର। ନମସ୍କାର। ଆପଣଙ୍କର ଦର୍ଶକମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଗୋଟେ ଖୁସିର ଦିନ ମୋ ପାଇଁ ଏଇଥିପାଇଁ ଯେ ଆପଣ ଫାଇନାଲି ଗୋଟେ ସୋସିଆଲ ମିଡ଼ିଆରେ ନିଜର ଉପସ୍ଥିତି ଜାହିର କରିବାକୁ ଯାଉଛନ୍ତି। ଆପଣ ତ ଅଲରେଡ଼ି ଖ୍ୟାତି ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ସେଥିପାଇଁ ମୁଁ କହୁଛି ଯେ ଆପଣ ଯେଉଁ ମୋତେ କହିଲେ ଗୁରୁଦେବ, ମୁଁ ଗୁରୁ ନୁହେଁ ଆପଣଙ୍କର, ମୁଁ ଆପଣଙ୍କର ସତୀର୍ଥ ଏବଂ ମୁଁ ଚାହୁଁଛି ଯେ ଆପଣଙ୍କର ଏଇ ଚ୍ୟାନେଲଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନାମ କମାଉ। ସେଇଥିପାଇଁ ମୁଁ କହିଥିଲି ଯେ ଯେଉଁ ନାଁଟା ରଖା ହେଇଥିଲା ମତ ମତାନ୍ତର, ତା ବଦଳରେ ଦି ସନ୍ଦୀପ ସାହୁ ଶୋ ରଖିବାଟା ଭଲ ହେବ। ଆପଣ ସେ କଥା ପରାମର୍ଶ ଗ୍ରହଣ କରିଛନ୍ତି, ଧନ୍ୟବାଦ ଆପଣଙ୍କୁ। ମୁଁ ଆଶା କରୁଛି, ଯେହେତୁ ଆପଣଙ୍କ ପାଣ୍ଡିତ୍ୟ ରହିଛି ତିନୋଟି ଭାଷାରେ, ହିନ୍ଦୀ, ଓଡ଼ିଆ, ଇଂଲିଶ, ତିନିଟା ଭାଷାରେ ଆପଣଙ୍କର ଗୋଟେ ପ୍ରକାର ଦାଦାଗିରି ରହିଛି। ସେ ଦୃଷ୍ଟିରୁ ଆପଣ କେବଳ ଯେ ଓଡ଼ିଆ ଭାଷାରେ ଲୋକଙ୍କ ସହିତ ଯୋଗାଯୋଗ କରି, ସୋସିଆଲ ମିଡ଼ିଆରେ ଆପଣ ବହୁତ ଭକ୍ତ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଭାଷାରୁ ଆସିଛନ୍ତି, ବିଭିନ୍ନ ଭାଷା ଅଞ୍ଚଳରୁ ଆସିଛନ୍ତି। ତେଣୁ ଆପଣଙ୍କ ଇଂଲିଶ, ହିନ୍ଦୀ ଓ ଓଡ଼ିଆ ତିନିଟା ଭାଷାରେ ଆପଣଙ୍କର ସ୍କୋପ୍ ରହିବ ଏଥିରେ ଦେବା ପାଇଁ ମତାମତ। ଏବଂ ଆପଣଙ୍କର ଯେହେତୁ ଆଜି ଗୋଟେ ଭଲ ଦିନରେ ଆରମ୍ଭ କରିଛନ୍ତି କାମ, ମୁଁ କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲଟି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚହଳ ପକାଇବ ଏବଂ ଆପଣଙ୍କୁ ଗୋଟେ ଉଚ୍ଚତାକୁ ନେଇଯିବ, ଯେଉଁ ଉଚ୍ଚତା ଆପଣଙ୍କ ପାଇଁ ମାନେ ଅପେକ୍ଷା କରି ରହିଛି। ଏବଂ ମୁଁ ଚାହୁଁଛି ଯେ ଆଜି ଆପଣଙ୍କୁ ଶୁଭକାମନା ଜଣାଇକିରି କାମଟି ଆରମ୍ଭ କରିବା ପାଇଁ ଏବଂ ଆପଣଙ୍କର ଏଇ ସନ୍ଦୀପ ସାହୁ ଶୋ ପାଇଁ I wish you all the very best in everything. Thank you. ଧନ୍ୟବାଦ ସମ୍ପଦ ଭାଇ। ଆପଣଙ୍କର ଆଶୀର୍ବାଦ ନେଇକିରି ମୁଁ ଏ କାମ ଆରମ୍ଭ କରୁଛି। ତେଣୁକରି ମୋର ବିଶ୍ୱାସ ଅଛି ଯେ ମୁଁ ଆପଣଙ୍କ ଆଶୀର୍ବାଦ ଆଗକୁ ମଧ୍ୟ ବଜାୟ ରହିବ ଏବଂ ବିଭିନ୍ନ ସମୟରେ ଆପଣ ପରାମର୍ଶ ଦେବେ, ଯେମିତି ଦେଇଥିଲେ ଲୋଗୋକୁ ନେଇକିରି ବା ନାଁକୁ ନେଇକିରି। ଏଥର ଆମେ ଲୋଗୋ ଉନ୍ମୋଚନ କରିବା। ଧନ୍ୟବାଦ, ନମସ୍କାର। କମଳାକାନ୍ତ ରଥଙ୍କୁ, ମୋର ପରମ ବନ୍ଧୁ, ତାଙ୍କୁ ଧନ୍ୟବାଦ ଦେବି ଯେ ସେ ମୋ ପାଇଁ ଅତି କମ ସମୟ ଭିତରେ ଏବଂ ତା ପୁଣି ବାରମ୍ବାର ନାମ ଥରେ ହେଇସାରିଥିଲା ନା ମତ ମତାନ୍ତର ନାଁରେ, ପରବର୍ତ୍ତୀ ସମୟରେ ପୁଣି ନାଁ ପରିବର୍ତ୍ତନ କରିବାକୁ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ, ସେ ପୁଣି ତାକୁ ସଂଶୋଧନ କରିକିରି ଅତି କମ ସମୟ ଭିତରେ କରିକିରି ଦେଲେ। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇ ଥିଲା ଆଜିର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଆଉ ଥରେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଅନୁରୋଧ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଉତ୍କଳ ଜନନୀ।